ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମ ନିର୍ମାଣ ହେଉଛି, ଠିକ୍ ସେମିତି କିଛି ନୂଆ କରିବାକୁ ଯାଇ ପ୍ରସ୍ତୁତି ଚାଲିଛି ଫିଲ୍ମ ଜୋସ୍ନା ଭିଜାଏ ସେଇ ରାତି। ଏହି ସେମି ରୋମାଣ୍ଟିକ ଡ୍ରାମା ଫିଲ୍ମରେ କିଛି ନୂଆ କରିବାକୁ ଯୋଜନା ରଖିଛନ୍ତି ନିର୍ଦ୍ଦେଶକ। ବଲିଉଡ୍ର ବିଗ୍ ବଜେଟ୍ ଫିଲ୍ମ ମଧ୍ୟରେ ଏମିତି ବି କିଛି ଫିଲ୍ମ ପରଦାକୁ ଆସୁଛି ଯାହାର କାହାଣୀରେ ଥାଏ ଦମ। ସେମିତି ଏକ ରୋମାଣ୍ଟିକ ହରର ଫିଲ୍ମ ହେଉଛି ଜୋସ୍ନା ଭିଜାଏ ସେଇ ରାତି। ଫିଲ୍ମର ସୁଟିଂ ଏକ ପ୍ରକାର ଶେଷ ହୋଇଛି। ଫିଲ୍ମରେ ପୂର୍ବଜନ୍ମର କଥା ମଧ୍ୟ ଦେଖିବାକୁ ମିଳିବ। କାହାଣୀ ଅନୁସାରେ କିଛି କଲେଜ ପିଲା ରିସର୍ଚ୍ଚ କରିବାକୁ ଜଙ୍ଗଲକୁ ଯାଇଥିଲେ। ସେଠାରେ ମୋତି ମାଣିକ ଅଛି ବୋଲି ଜାଣିବା ପରେ ସେସବୁ ପାଇବା ଆଶାରେ ସେମାନେ ବିପଦଗାମୀ ହୁଅନ୍ତି। ଜଣକ ପରେ ଜଣେ ଏକ ଅତୃପ୍ତ ଆତ୍ମାର ଶିକାର ହୁଅନ୍ତି। ଏହାପରେ ସେମାନେ କୁଣିଆର ସାହାଯ୍ୟ ନିଅନ୍ତି। ଶେଷରେ ନିଜ ଅତୃପ୍ତ ଆତ୍ମା ହିଁ ସମାଧାନର ରାସ୍ତା ଦେଖାଏ। ଆତ୍ମାକୁ ଶାନ୍ତି କରିବାକୁ ଯାଇ ଏକ ସମାଧି କରାଗଲା। ଏହାପରେ କୁଣିଆ ଓ ବଞ୍ଚିଥିବା ସାଙ୍ଗମାନେ ଅତୃପ୍ତ ଆତ୍ମାର ସମାଧି କରି ଫେରନ୍ତି। ଏମିତି ଏକ ହରର କାହାଣୀକୁ ନେଇ ଫିଲ୍ମ ଜୋସ୍ନା ଭିଜାଏ ସେହି ରାତି। ଫିଲ୍ମର ପ୍ରମୁଖ ଭୂମିକାରେ ଅଛନ୍ତି ପ୍ରିନ୍ସ, ରାଣୀ ପ୍ରିୟଦର୍ଶିନୀ, ଲୀନା ପ୍ରମୁଖ। ସବୁ ପ୍ରକାର ମସଲା ଏହା ଭିତରେ ଅଛି, ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ମୁଁ ତ ବହୁତ ଏକ୍ସାଇଟେଡ୍ ଏଇ ମୁଭିକି ନେଇକି, ଆଉ ମୋ ନାଁ ରିଏଲି ରାନୀ, କିନ୍ତୁ ମୁଭିର ହେଇଛି ରାନୀ। ମୁଁ ଏକ୍ଚୁଆଲି ରିସର୍ଚ୍ଚ କରିବାକୁ ଯାଉଛି, ହିରୋ ସହିତ ମୋର ଦେଖା ହେଇଯାଇଛି, ଆଉ ତା ସହିତ ମୁଁ ପ୍ରେମରେ ପଡ଼ିଯାଇଛି, ତାଙ୍କ ପ୍ରେମରେ ପଡ଼ିଯାଇଛି। ଆଉ ତ ଆପଣମାନେ ଦେଖିଲେ ସବୁ ଜାଣିବେ, ମୁଁ ତ ସବୁ କହିପାରିବିନି। ଆଉ ବହୁତ ସୁନ୍ଦର ସିକ୍ୱେନ୍ସ ଏହା ଭିତରେ ଅଛି, ଆଉ ଗୀତ ବି ବହୁତ ମାତ୍ରାରେ ଭଲ ହେଇଛି। ଏମ୍ସି ପ୍ରଡକ୍ସନ୍ ନିର୍ମିତ ଏହି ଫିଲ୍ମର କାହାଣୀ ଓ ପ୍ରଯୋଜନାରେ ଅଛନ୍ତି ଏନ୍ ଘଡ଼େଇ। ମ୍ୟୁଜିକ୍ରେ ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରେମ ଦର୍ଶନ, ବିଦ୍ୟୁତ୍ ରାୟ ଥିବାବେଳେ କଣ୍ଠଦାନ କରିଛନ୍ତି ଉଦିତ ନାରାୟଣ, ତପୁ ମିଶ୍ର, ହ୍ୟୁମାନ ସାଗର ଓ ଅସୀମା ପଣ୍ଡା ପ୍ରମୁଖ। ମୋଟାମୋଟି ଭାବେ ଏକ ହରର କାହାଣୀକୁ ନେଇ ଫିଲ୍ମ ଜୋସ୍ନା ଭିଜାଏ ସେଇ ରାତି। ବଡ଼ ପରଦାରେ ଭର୍ସାଟାଇଲ୍ ଅଭିନୟ।